ସାର୍ ବିପଦ ତ ସେଠି ବହୁତ କଣ୍ଡିସନ ଭଲ ନଥିଲା, ବହୁତ ଏନି ଟାଇମ୍ ବମିଂ ହଉଥିଲା, କେତେବେଳେ କିଛି କହି ହଉନଥିଲା, ମାନେ ସକାଳେ ଏବେ ମାନେ ରାତିରେ ଶୋଇଥିବୁ କେତେବେଳେ ବମିଂ ହେଲା କ'ଣ ହେଲା, ତ ଆମକୁ ଦୌଡ଼ିବାକୁ ପଡ଼ୁଥିଲା ବଙ୍କର ଭିତରୁ, ତ ମ୍ୟାକ୍ସିମମ୍ ଟାଇମ୍ ଆମେ ବଙ୍କରରେ ହିଁ ଥିଲୁ, ମୋଷ୍ଟ ପ୍ରୋବାବ୍ଲି ହେଲା 5-7-8 ଦିନ ଆମେ ବଙ୍କରରେ ଥିଲୁ। ତାପରେ ଯେତେବେଳେ ଆମେ ସେଠୁ ବାହାରିକି ଆସିଲୁ, ଆମକୁ ଇଭାକୁଏସନ୍ ପାଇଁ ଆମକୁ ଷ୍ଟେପ୍ସ ନିଆଗଲା, ତ ଏଭ୍ରି ଟାଇମ୍ ଆମକୁ ଡର ଲାଗୁଥିଲା କେତେବେଳେ କ'ଣ ବମ୍ ପଡ଼ିଯିବ, କେଉଁଠି କ'ଣ ହବ, ତ ଆମକୁ ମାନେ ନିଜ ଯାନ ଉପରେ ଖେଳିକି ଆସିବାକୁ ପଡ଼ିଲା ତାପରେ ଇଭାକୁଏସନ୍ ହେବା ପାଇଁ। ସାର୍ ଏବେ ଆସିକି ବହୁତ ହି ଭଲ ଲାଗୁଛି, ଲାଇକ୍ ଆପ୍ରକ୍ସିମେଟଲି 72 ଆୱାର୍ସର ଜର୍ଣ୍ଣି ହେଇଗଲାଣି। ତ ଆଜ୍ଞା, ସିଏ ମାନେ ଆମକୁ ଆଡ୍ରେସ୍ କଲେ, ଆମେ ଯେତେବେଳେ ବିହାର ଭିତରେ ପହଞ୍ଚିଲୁ, ତ ସିଏ ଆମକୁ ଆଡ୍ରେସ୍ କଲେ, ସବୁ ଠିକ୍ଠାକ୍ କହିଲେ, ଆପଣମାନେ ସବୁ ଠିକ୍ଠାକ୍ରେ ପହଞ୍ଚନ୍ତି। ଆମକୁ ସାର୍ଙ୍କୁ ବି ଆମେ ଥ୍ୟାଙ୍କ ୟୁ ଜଣାଇବାକୁ ଚାହୁଁଛୁ, ସାର୍ ବି ଯେତେ ଆମକୁ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି, ଆମକୁ ଇଭାକୁଏସନ୍ରୁ ସେଠି ଖାଇବା ପିଇବାଠୁ ସବୁ ଆରମ୍ଭ କରି ଆଜି ଏଯାଏଁ ପହଞ୍ଚିବା ଯାଏଁ ସାର୍ ଆମକୁ ବହୁତ ହେଲ୍ପ କରୁଛନ୍ତି, ତ ସାର୍ଙ୍କ ବହୁତ ବଡ଼ ହାତ ଅଛି ଆମକୁ ଏଠି ପହଞ୍ଚିବା ପାଇଁ। ତ ଥ୍ୟାଙ୍କ ୟୁ ନବୀନ ପଟ୍ଟନାୟକ ସାର୍, ଆମ ଗଭର୍ଣ୍ଣମେଣ୍ଟ ଫର୍ ଅଲ୍ ଦିସ୍ ହେଲ୍ପ ଆଣ୍ଡ ଅଲ୍, ଥ୍ୟାଙ୍କ ୟୁ।